ଆଜି କ'ଣ ପାଇଁ ଜଗନ୍ନାଥ ମନ୍ଦିର ଯିବାକୁ ପଡ଼ିଲା? ହ୍ୟାଲୋ ହାଏ ନମସ୍କାର, ମୋ ନାଁ ହେଲା ରାଜେଶ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଥିଲା ଆମ ଗ୍ରାମରେ ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ। ସେଥିପାଇଁ ମୁଁ ସ୍କୁଲ ବନ୍ଦ କରିଦେଇଥିଲି। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ପୁରା ହିରୋ ବାଗିଆ ଜଗନ୍ନାଥ ମନ୍ଦିରକୁ ବାହାରି ଯାଇଥିଲି। ଆପଣମାନେ ଭାବୁଛନ୍ତି କି ମୁଁ ଏକା ଯାଉଛି? ନା ନା, ମୁଁ ଏକା ଯାଉନି। ମୋ ମମି, ମୋ ଦେଇ ମୋ ସାଙ୍ଗରେ ଯାଉଛନ୍ତି, ସେଥିପାଇଁ ମୁଁ ଯାଉଛି। ତାପରେ ମୁଁ ପହଞ୍ଚି ଯାଇଥିଲି ଜଗନ୍ନାଥ ମନ୍ଦିର ପାଖରେ। ତାପରେ ଜଗନ୍ନାଥ ମନ୍ଦିରକୁ ଭିତରକୁ ଯାଇ ଟିକେ ମୁଣ୍ଡିଆ ମାରି ବାହାରି ପଡ଼ିଲି କଳସୀ ଯାତ୍ରାରେ। ଆଜି ତ ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ହୋଇଥିଲା। ଜଗନ୍ନାଥ ମନ୍ଦିର ଖାଲି ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ବାହାରି ଗଲୁ କଳସୀ ଯାତ୍ରାରେ। କଳସୀ ଯାତ୍ରାରେ ବାଟରେ ଯାଉ ଯାଉ ଦେଖିଲୁ ଟାୱାର। ମୋ ଟାୱାର ଦେଖି ମୋ ମନକୁ କହିଲା, ବିହାର ଲୋକ ଆକୁ ତ ନେଇଯିବନି, ସବୁ ତ ନେଇଯିବନି, ତ ଇଏ ଟାୱାର କ'ଣ ଛାଡ଼ିବେ? ତାଙ୍କର କ'ଣ ବର୍ଷା ଅଛି? ତାପରେ ପହଞ୍ଚି ଯାଇଥିଲୁ ମେନ୍ ରୋଡ଼ରେ। ମେନ୍ ରୋଡ଼ ତ ଜାମ୍ ହେଇଯାଇଥିଲା, କାରଣ ଆମେ ରୋଡ଼ କ୍ରସ୍ କରିଥିଲୁ। କିଛି ବାଟ ଯିବା ପରେ ଆମେ ପହଞ୍ଚି ଯାଇଥିଲୁ ମହାନଦୀରେ। ମହାନଦୀରେ ଲୋକ ସବୁ କଳସୀ ବୁଡ଼େଇବାକୁ ଲାଗିଲେ। ଏତେ ପାଣି, ମତେ ଦେଖି ତ ଡର ଲାଗୁଥିଲା, ସେଥିପାଇଁ ମୁଁ ଭିତରକୁ ଗଲିନି। ତାପରେ କଳସୀ ନେଇ ଆସି ନନା ତାଙ୍କର ପୂଜାରେ ଲାଗି ଯାଇଥିଲେ। ନନା ସିନା ତାଙ୍କର ପୂଜାରେ ଲାଗି ଯାଇଥିଲେ, ମୋର କିନ୍ତୁ ସେଠି କିଛି କାମ ନାହିଁ। ମୁଁ ଖାଲି ଡଙ୍ଗାରେ ବସି ପଡ଼ିଥିଲି। ଡଙ୍ଗା ନ ଚଲେ ପଛେ ଡଙ୍ଗାରେ ବସି ଆସି ମଜା ଟୋଟାଲି ଅଲଗା ମଜା ପ୍ରକାର। ତାପରେ ଆମେ ବାହାରି ପଡ଼ିଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥରେ କଳସୀ ବସେଇ ଦେଇ ଆମେ ପଳେଇଲୁ ଖାଇବା ପାଇଁ। ଖାଇବାରେ ଥିଲା ଡାଲି, ଖଟା, କ୍ଷୀରି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆମେ ସବୁ ଖାଇଦେଲୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।